ସ୍ୱର୍ଗତ ଅଶୋକ କୁମାର ନାୟକ ଜଣେ ପ୍ରସିଦ୍ଧ କଳାକାର, ସମାଜସେବୀ, ସୁବକ୍ତା, ବନ୍ଧୁବତ୍ସଲ, କବି, ସଂଗ୍ରାହକ, କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟ, ଏଭଳି ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। କୁରସୁଡ଼ ଗ୍ରାମରେ ବିଂଶ ଶତାବ୍ଦୀର ଅଷ୍ଟଦଶକରେ ପିତା ନୀଲେଶ୍ୱର ନାୟକ ଓ ମାତା ହେମ ନାୟକଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗତ ଅଶୋକ ନାୟକ କେବଳ ଯେ ଜଣେ ଅନୁଷ୍ଠାନିକ ଲୋକ ନୁହନ୍ତି, ସେ ଜଣେ ଅନୁଷ୍ଠାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ଅଳ୍ପ ଆୟୁଷ ନେଇକି ଆସିଥିଲେ। ଶେଫାଳି ଯେମିତି ବଣରେ କିଛି ସମୟ ପାଇଁ ଫୁଟେ ଏବଂ ସମ୍ପୂର୍ଣ୍ଣ ଉଦ୍ୟାନକୁ ମହକେଇ ଦିଏ, ଠିକ୍ ସେଇଭଳି ସେ ମଧ୍ୟ କମ୍ ସମୟର ଆୟୁଷ ନେଇକି ଆସିଥିଲେ ମଧ୍ୟ ସମାଜକୁ ତାଙ୍କର ସୁରଭି ସବୁଦିନ ପାଇଁ ଛୁଟେଇ ଦେଇଛନ୍ତି। ତାଙ୍କର ପରକୁ ଆପଣା କରିବାର ଗୁଣ ଏଭଳି ଚୁମ୍ବକୀୟ ଥିଲା ଯେ ସେ ଯେତେବେଳେ ଯାହା ସହିତ ଥରେ କଥା ହେବେ, ତାହେଲେ ସେହି ଲୋକ ସେଇ ଅଶୋକ ନାୟକକୁ ବାରମ୍ବାର ମନେ ମନେ ଖୋଜୁଥିଲା। ତାଙ୍କର ଏଭଳି ସୁନ୍ଦର ଗୁଣଟିଏ ଥିଲା। ନିଜେ ଜୀବନରେ ଅନେକ ଅଭାବ ଅନାଟନ ଦେଇ ଗତି କରୁଥିଲେ ସୁଦ୍ଧା ପର ଦୁଃଖ ଦେଖିଲେ ସେ ଆପେ ତରଳି ଯାଉଥିଲେ। ଗ୍ରାମର ଉନ୍ନତି ସହିତ ଅଞ୍ଚଳର ଉନ୍ନତି କରିବା ପାଇଁ ସବୁବେଳେ ସେ ଅଣ୍ଟା ଭିଡ଼ିଥିଲେ। ପରିବେଶ ସୁରକ୍ଷା, ବୃକ୍ଷରୋପଣ ଭଳି ଇତ୍ୟାଦି କାମ ସେ ସବୁବେଳେ କରୁଥିଲେ। ସଂକୀର୍ତ୍ତନ କରିବା, ବିଭିନ୍ନ ସାଂସ୍କୃତିକ ଆୟୋଜନ କରିବା, ଏଇଭଳି ଗ୍ରାମର ଉନ୍ନତିମୂଳକ କାର୍ଯ୍ୟରେ ସବୁବେଳେ ସେ ବ୍ୟସ୍ତ ରହୁଥିଲେ। ଜଣେ ନିସ୍ୱାର୍ଥପର ସେବକ ଭାବରେ ସେ ଅନେକ କାମ କରିଯାଇଛନ୍ତି ଏବଂ ଅନେକ ପଦଚିହ୍ନ ମଧ୍ୟ ସୃଷ୍ଟି କରିଛନ୍ତି। ଆଜିର ଯୁବକମାନେ ଠିକ୍ ତାଙ୍କରି ପଦଚିହ୍ନ ଦେଇ ଗତି କରିବା ଉଚିତ। ତାଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରୁ ଗୋଟିଏ ତାଙ୍କର ଶ୍ରେଷ୍ଠ ଉନ୍ନତି ବା ଶ୍ରେଷ୍ଠ ସ୍ମୃତିକୁ ସବୁବେଳେ ମନେ ପଡ଼େ। ଆମ ଅଞ୍ଚଳର ଅନେକ କଳା ସ୍ଥାପତ୍ୟ ମନ୍ଦିର ମାଳିନୀକୁ ନେଇ ସେ ଗୋଟେ ସଂଗ୍ରହ ପୁସ୍ତକ ସୃଷ୍ଟି କରିଥିଲେ, ଯାହାରି ନାଁ ଆମର ପଶ୍ଚିମ ଓଡ଼ିଶା। ଆମର ପଶ୍ଚିମ ଓଡ଼ିଶା। ସେ ସବୁ ଫଟୋ ଗୁଡ଼ାକ ସଂଗ୍ରହ କରିବା ସହିତ ଅନେକ ପରିଶ୍ରମ କରିକି ସେଇ ସ୍ଥାନକୁ ଯାଇକି ସେଇ ସ୍ଥାନର ସ୍ଥିତି, ମନ୍ଦିରର ଉଚ୍ଚତା, ମନ୍ଦିରର ଦୃଶ୍ୟ ଇତ୍ୟାଦିକୁ ସେ ସ୍ଥାନିତ କରିଛନ୍ତି। ତତ୍ ସହିତ ପ୍ରକାଶ କରିବା ପାଇଁ ଅନେକ ପରିଶ୍ରମ ମଧ୍ୟ କରିଛନ୍ତି, ଅନେକ ଲୋକର ସାହାଯ୍ୟ ଲୋଡ଼ିଛନ୍ତି, ଅନେକ ତାଙ୍କର ବହୁତ ମୂଲ୍ୟବାନ ସମୟ ମଧ୍ୟ ଯାଇଛି। ତଥାପି ମଧ୍ୟ ଏଇଠି ଆମେ ତାଙ୍କର ଗୋଟେ ଉଦାରତା ଦେଖିବା। ପୁସ୍ତିକାଟି ସେ ତିଆରି କରିଛନ୍ତି, କିନ୍ତୁ ପୁସ୍ତିକାର କୌଣସି ସ୍ଥାନରେ ମଧ୍ୟ ନିଜର ନାମ ଲେଖିନାହାନ୍ତି। ଏଇଟା ହେଉଛି ତାଙ୍କର ସବୁଠୁ ମହତ୍ ଗୁଣ। ତାଙ୍କର ଆମର ପଶ୍ଚିମ ଓଡ଼ିଶା ଯେଉଁ ପୁସ୍ତକଟି କରିଛନ୍ତି, ସେଇ ପୁସ୍ତକଟିରେ 22 ଗୋଟି ମନୁମେଣ୍ଟସ୍ ବା ଦର୍ଶନୀୟ ସ୍ଥାନକୁ ସ୍ଥାନିତ କରିଛନ୍ତି। ସେ ଏଠି ସ୍ଥାନିତ କରିଛନ୍ତି ସମ୍ବଲପୁରର ସମଲେଇ ମନ୍ଦିର, ଇଷ୍ଟ ଦେବୀଙ୍କ ମନ୍ଦିରକୁ, ମନ୍ଦିରର ଉଚ୍ଚତା ଏବଂ ମନ୍ଦିରକୁ କିଏ ନିର୍ମାଣ କରିଥିଲେ, ଏସବୁ ବିଷୟ ସେ ସ୍ଥାନିତ କରିଛନ୍ତି। ପୁସ୍ତକରେ ସ୍ଥାନିତ କରିଛନ୍ତି ଆମ ବଲାଙ୍ଗୀର ଜିଲ୍ଲାର ରାଣୀପୁର ଝରିଆଲକୁ, ଯେଉଁଠି 64 ଯୋଗିନୀ ମନ୍ଦିର ଦେଖିବାକୁ ମିଳେ ବା ଇଂରାଜୀରେ ତାକୁ ଗ୍ରୁପ୍ସ ଅଫ୍ ଟେମ୍ପଲ୍ ବୋଲି ମଧ୍ୟ କୁହାଯାଏ। ପୁସ୍ତକରେ ସ୍ଥାନିତ କରିଛନ୍ତି ଦେଓଗଡ଼ର ପ୍ରଧାନ ପାଟକୁ, ଯେଉଁଟାକି ଗୋଟେ ଶ୍ରେଷ୍ଠ ଦର୍ଶନୀୟ ସ୍ଥାନ, ମନୋରମ ସ୍ଥାନ। ତାଙ୍କ ପୁସ୍ତକରେ ସ୍ଥାନିତ କରିଛନ୍ତି ପତରା ଡ୍ୟାମ୍, ନୂଆପଡ଼ା। ସେଇଟା ମଧ୍ୟ ସୁନାବେଡ଼ା ଅଭୟାରଣ୍ୟରେ ଅଛି ଏବଂ ଅତି ସୁନ୍ଦର ମନୋରମ ସ୍ଥାନ, ଦର୍ଶନୀୟ ସ୍ଥାନ ଏବଂ ପିକନିକ୍ ସ୍ପଟ୍ ମଧ୍ୟ। ସେ ଏଠି ସ୍ଥାନ କରିଛନ୍ତି ପାତଲଗଙ୍ଗା, ନୂଆପଡ଼ା, ବୋଡ଼େନ ଅଞ୍ଚଳରେ ଯାହା ଅଛି। ସେ ସ୍ଥାନିତ କରିଛନ୍ତି ନୃସିଂହନାଥ ଟେମ୍ପଲ୍, ପାଇକମାଲ, ବରଗଡ଼ ଜିଲ୍ଲାରେ ଯାହା ଅବସ୍ଥିତ। ସେ ସ୍ଥାନିତ କରିଛନ୍ତି ମା ଭୈରବୀ, ବୌଦ୍ଧ ଜିଲ୍ଲାରେ ଯାହା ଅବସ୍ଥିତ। ସେ ସ୍ଥାନିତ କରିଛନ୍ତି ବୈଷ୍ଣୋଦେବୀ ଟେମ୍ପଲ୍, ରାଉରକେଲାରେ ଯାହା ଅବସ୍ଥିତ। ସେ ସ୍ଥାନିତ କରିଛନ୍ତି ଭୀମ ଭୋଇଙ୍କର ସମାଧି ପୀଠକୁ, ଯାହା ସୋନପୁର ଜିଲ୍ଲାରେ ଅବସ୍ଥିତ। ସେ ସ୍ଥାନିତ କରିଛନ୍ତି କୋଇଲି ଘାଗର, ଯାହା ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ସେ ସ୍ଥାନିତ କରିଛନ୍ତି କୋଶଲେଶ୍ୱର ଟେମ୍ପଲ, ଜିଲ୍ଲାରେ ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ। ସେ ସ୍ଥାନିତ କରିଛନ୍ତି ହୁମା ମନ୍ଦିର, ଯାହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ସେ ସ୍ଥାନିତ କରିଛନ୍ତି ହରିଶଙ୍କରକୁ, ଯାହା ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ସେ ସ୍ଥାନିତ କରିଛନ୍ତି ଚାରିଶମ୍ଭୁ ଟେମ୍ପଲ, ବୌଦ୍ଧ ଜିଲ୍ଲାରେ ଯାହା ଅବସ୍ଥିତ। ସେ ସ୍ଥାନିତ କରିଛନ୍ତି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ରକୁ, ଯେଉଁଟାକି ଭଟଲି, ବରଗଡ଼ ଜିଲ୍ଲାରେ ଅବସ୍ଥିତ। ସେ ସ୍ଥାନିତ କରିଛନ୍ତି ବେଲଖଣ୍ଡିର ଶିବ ମନ୍ଦିରକୁ। ଦିବଙ୍ଗତ ଅଶୋକ କୁମାର ନାୟକ ତାଙ୍କ ପୁସ୍ତକରେ ସ୍ଥାନିତ କରିଛନ୍ତି ବେଦବ୍ୟାସଗଡ଼, ରାଉରକେଲା, ଯେଉଁଠି ଶିବ ମନ୍ଦିର ଦେଖିବାକୁ ମିଳେ। ସେ ସ୍ଥାନିତ କରିଛନ୍ତି ବିକ୍ରମଖୋଲ, ଝାରସୁଗୁଡ଼ାରେ ଯାହା ଅବସ୍ଥିତ। ସେ ସ୍ଥାନିତ କରିଛନ୍ତି ବାବା ଝାଡ଼େଶ୍ୱର, ଦେବଗଡ଼ର ଗଙ୍ଗବଂଶର ରାଜା ଯାହା ତିଆରି କରିଥିଲେ। ସେ ସ୍ଥାନିତ କରିଛନ୍ତି ଧବଲେଶ୍ୱର ମନ୍ଦିର, ଟିଟଲାଗଡ଼, ଏକ ଦର୍ଶନୀୟ ସ୍ଥାନ। ସେ ତାଙ୍କ ପୁସ୍ତକରେ ସ୍ଥାନିତ କରିଛନ୍ତି ଦ୍ୱାରସେନୀ ଦେବୀ ମନ୍ଦିର, ସିନ୍ଧେକେଲା। ସେ ସ୍ଥାନିତ କରିଛନ୍ତି କଳାହାଣ୍ଡିର ଇଷ୍ଟ ଦେବୀ ତଥା ଆମ ସମସ୍ତଙ୍କର ଇଷ୍ଟ ଦେବୀ, ଯାହା ଭବାନୀପାଟଣାରେ ଅବସ୍ଥିତ, ଭବାନୀପାଟଣାର ମା ମାଣିକେଶ୍ୱରୀ ଦେବୀଙ୍କର ମନ୍ଦିରକୁ। ଦିବଙ୍ଗତ ଅଶୋକ କୁମାର ନାୟକଙ୍କର ସରଳତା, ପରୋପକାରୀ ଗୁଣ, ତାଙ୍କର ଧୈର୍ଯ୍ୟ, ତାଙ୍କର ବୁଦ୍ଧି, ତାଙ୍କର ନିଷ୍ଠା, ତାଙ୍କର ବହୁମୁଖୀ ପ୍ରତିଭାକୁ ଆମେ ସବୁବେଳେ ପ୍ରଣାମ ଜଣାଇବା। ଯୁବକ ଅବସ୍ଥାରେ ସେ ଅନେକ କିଛି କରିଛନ୍ତି। ସ୍ୱପ୍ନ ତାଙ୍କର ଥିଲା, ସେ ଆଉ କିଛି କରିଥାନ୍ତେ। ତାଙ୍କ ଜୀବିତ ଅବସ୍ଥାରେ ଥରେ ମୁଁ ବାର୍ତ୍ତାଳାପ କରୁଥିଲି ତାଙ୍କ ସହିତ ଆମର ପଶ୍ଚିମ ଓଡ଼ିଶା ପୁସ୍ତକ ବିଷୟରେ। ସେ ନିଜେ କହୁଥିଲେ, ମୋରି ପରିଶ୍ରମ ସାର୍ଥକ ହୋଇଯାଇଛି, କାହିଁକି ନା ଅନେକ ଲୋକଙ୍କର ଫୋନ୍ ଆସୁଛି, ଯେଉଁ ବ୍ୟକ୍ତିମାନେ ଆମ ପଶ୍ଚିମ ଓଡ଼ିଶାର ବିଭିନ୍ନ କଳା ସ୍ଥାପତ୍ୟ କ୍ଷେତ୍ରରେ ଯେଉଁମାନେ ଗବେଷଣା କରୁଛନ୍ତି, ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ଓଡ଼ିଶାର ପଶ୍ଚିମ ଓଡ଼ିଶା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ, ବିଭିନ୍ନ ପରୀକ୍ଷା ଗୁଡ଼ିକରେ ତାଙ୍କ ପୁସ୍ତକ ପଢ଼ି ଉପକୃତ ହେଇଥିବା ଅନେକ ଫୋନ୍ ସେ ଗ୍ରହଣ କରିଛନ୍ତି। ଅନେକ ଲୋକ ତାଙ୍କର ସୁଗୁଣ ପାଇଁ, ତାଙ୍କର ଏଇ ମହାନ କର୍ମ ପାଇଁ, ତାଙ୍କର ଏଇ ନିସ୍ୱାର୍ଥପର ଗୁଣ ପାଇଁ ତାଙ୍କ ଜୀବିତ ଅବସ୍ଥାରେ ତାଙ୍କୁ ବହୁତ ଲୋକ ପ୍ରଶଂସା କରିଥିଲେ। ସେ ସେଇ କଥା କହୁଥିଲେ ଏବଂ ସ୍ୱପ୍ନ ମଧ୍ୟ ଅନେକ ଦେଖୁଥିଲେ। ଅଣ୍ଟାରେ ପଇସା ନଥାଇପାରେ, ତଥାପି ମଧ୍ୟ ଲୋକଙ୍କୁ ସେବା କରିବା, କିଛି ସ୍ମୃତି ସୃଷ୍ଟି କରିବା, ଏଇଭଳି ଅନେକ ସ୍ୱପ୍ନ ସେ ଦେଖୁଥିଲେ। ବହୁତ ଦୁଃଖର କଥା, ଆମ ନିଖିଳ ଉତ୍କଳ ସୁବର୍ଣ୍ଣଗ୍ରାହୀ ଶୁଣ୍ଢି ସମାଜ ମଧ୍ୟ ସବୁବେଳେ ତାଙ୍କୁ ଜଣେ ଉଦୀୟମାନ ଯୁବକ ରୂପେ ଗ୍ରହଣ କରୁଥିଲେ ଏବଂ ତାଙ୍କଠୁ ଅନେକ ବିଶ୍ୱାସ ମଧ୍ୟ କରାଯାଉଥିଲା, ଅନେକ ଆଶା ମଧ୍ୟ ରଖାଯାଉଥିଲା। ବହୁତ ଦୁର୍ଭାଗ୍ୟର କଥା, ଗତ ମଇ ମାସ 26 ତାରିଖ ଦିନ ଦିବଙ୍ଗତ ଅଶୋକ କୁମାର ରାୟଙ୍କର ଅକାଳ ବିୟୋଗ ହେଇଯାଏ। ଆମେ ସମସ୍ତେ ଭାଙ୍ଗି ପଡ଼ୁ। ମନେ ପଡ଼େ, ମୋର ତ ବାରମ୍ବାର ମନେ ପଡ଼େ ତାଙ୍କର ସେ ଉଦାରତା ବୁଦ୍ଧିକୁ, ତାଙ୍କର ସେ ମହାନତା ଗୁଣକୁ, ତାଙ୍କର ସେ ନିସ୍ୱାର୍ଥପର ସେବାକୁ। ଜୀବନରେ ପୁସ୍ତକଟିଏ ତିଆରି କଲେ, ପୁସ୍ତକରେ କୌଣସି ସ୍ଥାନରେ ନିଜର ନାଁକୁ ସ୍ଥାନିତ କଲେନି। ବାহ, କେଡ଼େ ଚମତ୍କାର ସେଇ ଲୋକ, କେତେ ଉଦାର ସେ ବ୍ୟକ୍ତି! ଏଇଭଳି ଜଣେ ପ୍ରତିଭା 26/5/2025 ସେ ଇହଲୀଳା ସମ୍ବରଣ କରନ୍ତି। ବୃଦ୍ଧା ଅବସ୍ଥାରେ ମା ବାପାଙ୍କୁ ଛାଡ଼ି, ଯୁବା ଅବସ୍ଥାରେ ପତ୍ନୀକୁ ଛାଡ଼ି, ଛୋଟ ଶିଶୁ ଅବସ୍ଥାରେ ଦୁଇ ପୁଅ ଝିଅଙ୍କୁ ଛାଡ଼ି, ତାଙ୍କୁ ଦେଖି ସାହସ ବାନ୍ଧୁଥିବା ଅନେକ ଯୁବକଙ୍କୁ ଛାଡ଼ି, ଆମ ସମାଜର ଅନେକ ଉନ୍ନତିକୁ ଛାଡ଼ି, ତାଙ୍କ ସ୍ୱପ୍ନର ବଡ଼ ବୁଜୁଲାକୁ ଛାଡ଼ି ସବୁଦିନ ପାଇଁ। ସମସ୍ତଙ୍କୁ କନ୍ଦେଇକି ଚାଲିଯାଆନ୍ତି। ନାଁଟି ତାଙ୍କର ଅଶୋକ, କିନ୍ତୁ ସେ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଇକି ଚାଲନ୍ତି। ଶେଫାଳି ଯେମିତି କମ୍ ସମୟ ପାଇଁ ବଣରେ ଫୁଟେ ଏବଂ ବଣର ଚତୁର୍ଦିଗକୁ ମହକାଇ ଦିଏ, ତାରି ସୁରଭି ବିତରଣ କରିଦିଏ, ଠିକ୍ ସେଇଭଳି କମ୍ ସମୟ ପାଇଁ ଆସିଥିଲେ ମଧ୍ୟ ଦିବଙ୍ଗତ ଅଶୋକ କୁମାର ନାୟକ ଅନେକ ପଦଚିହ୍ନ ଛାଡ଼ି ଦେଇକି ଯାଇଛନ୍ତି। ଦିବଙ୍ଗତ ଅଶୋକ କୁମାର ନାୟକଙ୍କ ଭଳି ଜଣେ ଉଦାର ବ୍ୟକ୍ତି ପାଇଁ, ଜଣେ ବଦାନ୍ୟ ବ୍ୟକ୍ତି ପାଇଁ ଆଜି ଆମେ ଭଗବାନ ପାଖରେ ନିବେଦନ କରିବୁ, ଭଗବାନ ତାଙ୍କୁ ପରକାଳରେ ଖୁସିରେ ରଖନ୍ତୁ, ଖୁସିରେ ରଖନ୍ତୁ ତାଙ୍କର ଦୁଇ ପୁଅ ଝିଅକୁ, ଖୁସିରେ ରଖନ୍ତୁ ଯୁବା ସ୍ତ୍ରୀକୁ, ଖୁସିରେ ରଖନ୍ତୁ ତାଙ୍କ ବୃଦ୍ଧ ପିତା ଓ ମାତାଙ୍କୁ।